ଦର୍ଶନ୍ତୁ, ଆଜି ଆମେ ଜାଣିବା କି ପେନ୍ଡ୍ରାଇଭ୍ ବାଇରେ ଆପଣ ଆପଣଙ୍କ ୱାଲେଟ୍ରେ ପଇସା କେମିତି ଆଡ୍ କରିବେ। ତ ଆଡ୍ କରିବା ପାଇଁ ତ ବହୁତ ଗୁଡ଼ିଏ ବାଟ ଅଛି, ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ଆପଣ ଏଟିଏମ୍ କାର୍ଡ଼ରୁ କରିପାରିବେ। ଆଜି ଆପଣଙ୍କୁ ଜଣେଇବି କି ଆପଣ ଟ୍ରେଡ୍ ବାଲାନ୍ସ ୱାଲେଟ୍ରୁ ବାଲାନ୍ସ କେମିତି ଟ୍ରାନ୍ସଫର୍ କରିବେ। ତ ଆପଣ ସପୋଜ୍ କିଛି ଲୋକଙ୍କର ପଇସା ଉଠାଇଛନ୍ତି, ଆପଣ ସେଇଟାକୁ ଆପଣ ୱାଲେଟ୍କୁ କେମିତି ଟ୍ରାନ୍ସଫର୍ କରିବେ, ଯାହାକି ଯାହାଦ୍ୱାରା କି ଆପଣ ରିଚାର୍ଜ ହେଉ, ଡିଟିଏଚ୍ ରିଚାର୍ଜ ହେଉ, ଯେକୌଣସି ଇନ୍ସୁରାନ୍ସ ହେଉ, ଆପଣ ଯାହା ବି ସବୁ କରିପାରିବେ। କି ଆପଣ ଏଟିଏମ୍ କାର୍ଡ଼ ମେସିନ୍ ମଧ୍ୟ ମଗାଇପାରିବେ ଆପଣ ୱାଲେଟ୍ରେ ପଇସା ଥିଲେ। ତ ଆପଣ ୱାଲେଟ୍ରେ ପ୍ଲସ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଦେଖୁଛି ତିନିଟା ଅପ୍ସନ୍ ଦେଖୁଛି, ଲୋଡ଼୍ ଅନଲାଇନ୍, ଟ୍ରାନ୍ସଫର୍ ଏବଂ କ୍ଲେମ୍ ଟପ୍ଅପ୍। ତ ଆଜି ମୁଁ ଟ୍ରାନ୍ସଫର୍ ଉପରେ କଥା କହୁଛି, ଯେତେ ମୁଁ ଟ୍ରେଡ୍ ବାଲାନ୍ସ ବାଲାନ୍ସ ମୋର 2700 ଅଛି, ତ ମୁଁ 500 ଯେତିକି ଆପଣ ଦରକାର ମିନିମମ୍ ସେତିକି ଆମର ବାଲାନ୍ସ, ତା'ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ, ଦେଖନ୍ତୁ ଏ ୱାଲେଟ୍ରେ ସକ୍ସେସଫୁଲି ଆଡ଼େଡ଼ ବାଇ ₹500 ହୋଇଗଲା। ଦେଖନ୍ତୁ, ଆଉ ଗୋଟେ କଥା କହିବାକୁ ଚାହିଁବି କି ପେନ୍ ଏବେ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାରେ, ତେଣୁ ଆପଣ ଯଦି ପେନ୍ ଏବେ ଆଇଡ଼ି ଆବଶ୍ୟକତା ଅଛି, ଆପଣ ଗାଁରେ ପାଖରେ କୌଣସି ବ୍ୟାଙ୍କ ନାହିଁ କି ଆପଣ କୌଣସି ସର୍ଭିସ୍ ଦେବାକୁ ଚାହୁଁଛନ୍ତି, ତ ଆପଣ ମଧ୍ୟ ଏ ଆଇଡ଼ି ନେଇକି ରୋଜଗାର ମାସକୁ 300 ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତ କଣ୍ଟାକ୍ଟ କ'ଣ ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି।